ସାଉଣ୍ଡ ପଡ଼ିଲାଣି? କିଏ ଦେଇଛି? ଓ ପେଣ୍ଟି ଦେଇଛି। ରଖିଛ ନା? ଚଲ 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 ବେ ଦେଖୁଛୁ ର ଦେଖୁଛ ସେପଟେ ନା ଟର୍କୀ ଜଣେ କହୁଛି ଭାଇ ଦବ ଗୋଟେ ପେୟାରେ ନବ କି ବଡ 5000 କହୁଛି କହିବ ନିମାପଡ଼ା ଯାଇକି ଆଣିବା ଏଇଟା କଡକନାଥ ନା ନା କଡ଼କ ଏମିତିଆ ଖଣ୍ଡେ କରି ଛାଡ଼ିଦବ ବଢିଆ ହବ ଯୋଉ ଛେଳି ଅଛନ୍ତି ସେଟା କୋଉ ବ୍ରିଡ୍ର ଭାଇ ଆମକୁ ଦେଶୀ ନୁହଁ ଦେଶୀ କଣ ଚିହ୍ନି ହଉନି ମିଶେଇକି ରଖିଦେଇଛି ଏଇଟା ଏଇଟା ଏଗୁଡ଼ାକ ଖାଲି କରୁଛି ସେ କଣ ସାନୁ ଫ୍ରେଣ୍ଡସ୍ କମ୍ ଇନ୍ ଛୋଟ କାଟିବ